ବାଚସ୍ପତିଙ୍କୁ ଅସମ୍ମାନ, ନିନ୍ଦା ପ୍ରସ୍ତାବ ପାରିତ କଲା ଶାସକ ଦଳ ବିଜେପି। ଚଳିତ ବଜେଟ୍ ଅଧିବେଶନରେ ବିଭିନ୍ନ ସମୟରେ ଗୃହରେ ବିରୋଧୀଙ୍କ ହୋହାଲ୍ଲା ଜାରି ରହିଛି। ବିଧାନସଭାରେ କୌଣସି ପ୍ରସଙ୍ଗକୁ ନେଇ ବିରୋଧୀ ହଟ୍ଟଗୋଳ କରିବା ସହ ନାରାବାଜି ମଧ୍ୟ କରୁଛନ୍ତି। ପ୍ରଶ୍ନକାଳ ପରେ ଚାଲିପାରୁନି ଗୃହ। ବିରୋଧୀ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ହୋହାଲ୍ଲା କରୁଥିବାର ଦେଖିବାକୁ ମିଳୁଛି। ତେବେ ନିକଟରେ ଚିକିଟି ମଦ ମୃତ୍ୟୁ ମାମଲାକୁ ନେଇ ସରଗରମ ହୋଇଥିଲା ରାଜନୀତି। ବାହାରେ ଏହାକୁ ବିରୋଧ କରାଯାଉଥିବା ବେଳେ ଗୃହ ଭିତରେ ବିରୋଧୀମାନେ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ହଙ୍ଗାମା କରିଥିଲେ। ପରେ ଗୃହ ମଧ୍ୟଭାଗକୁ ଯାଇ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିଯାଇଥିଲେ ବିଜେଡି ବିଧାୟକ ରୋମାଞ୍ଚ ବିଶ୍ୱାଳ ଓ ମାଧବ ଧଡ଼ା। ଦେଖନ୍ତୁ ଏହି ଦୃଶ୍ୟକୁ, ଯେଉଁଠାରେ ବିରୋଧୀ ବିଜେଡି କଂଗ୍ରେସ ଦଳର ବିଧାୟକମାନେ ଆସି ବାଚସ୍ପତିଙ୍କ ଆଗରେ ପାଟିତୁଣ୍ଡ କରୁଛନ୍ତି, ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଆମର ଦାବି ବୋଲି ନାରାବାଜି କରୁଛନ୍ତି। ଏହାପରେ ବାଚସ୍ପତିଙ୍କ ପୋଡିୟମ ଉପରରେ ଠେଲାପେଲା ହେଉଛି। ବିରୋଧୀ ଶେଷରେ ବାଚସ୍ପତିଙ୍କ ହାତରୁ ପେପର ଛଡ଼ାଇ ନେବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏନେଇ ବିରୋଧୀ ବାଚସ୍ପତିଙ୍କୁ ଅସମ୍ମାନ କରିଛି ବୋଲି ଗୃହରେ ନିନ୍ଦା ପ୍ରସ୍ତାବ ଆଗତ କରିଥିଲା ଶାସକ ଦଳ। ଶାସକ ଦଳ ମୁଖ୍ୟ ସଚେତନ ଗୃହରେ ନିନ୍ଦା ପ୍ରସ୍ତାବ ଆଗତ କରିବା ପରେ ଏହାକୁ ବାଚସ୍ପତିଙ୍କ ଅନୁମତି କ୍ରମେ ଗୃହରେ ପ୍ରାରିତ କରାଯାଇ ଗୃହକୁ ଘଣ୍ଟାଏ ପାଇଁ ମୁଲତବୀ ରଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି। ଏବଂ କିଏ କିଏ ଆପ୍ଲାଏ କରିପାରୁନାହାନ୍ତି ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।